ପିଲାମାନେ ଆଜି ଆମେ ଏକ ଜନସ୍ୱାର୍ଥ ମାମଲା ପାଇଁ ମୁଖ୍ୟ ବିଚାରପତିଙ୍କୁ ପତ୍ର ଲେଖିବା। ପ୍ରାପ୍ତେଷୁ ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟାଧୀଶ ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକ 2 ବିଷୟ ସରକାରୀ ମହିଳା ମହାବିଦ୍ୟାଳୟ ଜୟପୁର ନିକଟରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୁଦ୍ଧରେ ଜନସ୍ୱାର୍ଥ ମାମଲା। ମାନନ୍ୟେଷୁ ନିବେଦନର ଅଭିପ୍ରାୟ ଏହିକି ଯେ ସରକାରୀ ମହିଳା ମହାବିଦ୍ୟାଳୟ ଜୟପୁର ବର୍ତ୍ତମାନ କଟକ ଜୟପୁର ରାସ୍ତାରେ ଥିବା ଲକ୍ଷ୍ମଣପୁର ଠାରେ ନିଜସ୍ୱ ସ୍ଥାୟୀ ଗୃହରେ ଚାଲୁଅଛି। ଦୂରଦୂରାନ୍ତରୁ ବହୁ ଝିଅ ଏଠାରେ ଆସି ପାଠ ପଢ଼ୁଅଛନ୍ତି। କଲେଜର ମୁଖ୍ୟ ପାଠକଠାରୁ 50 ମିଟର ଦୂରରେ ଏହାର ପ୍ରାଚୀରକୁ ଲାଗି ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ମହିଳା ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବା ନିମନ୍ତେ ଜନସ୍ୱାର୍ଥ ବିରୋଧୀ ଏହାର ପ୍ରତିକୂଳତା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛି। ମଦ୍ୟାସକ୍ତ ବ୍ୟକ୍ତି ହିତାହିତ ଜ୍ଞାନ ହରାଇ କୁକର୍ମ କରିଥାଏ। ଏଥିପାଇଁ ମଦ ସେବନକୁ ସର୍ବଦା ବିରୋଧ କରାଯାଇଥାଏ। ମହିଳା ଶିକ୍ଷାନୁଷ୍ଠାନ ନିକଟରେ ମଦ ଦୋକାନ ଖୋଲିଲେ ଏହା ଝିଅମାନଙ୍କର ନିରାପତ୍ତା ଓ ମାନ ସମ୍ମାନ ଉପରେ ଆଞ୍ଚ ଆଣିପାରେ। ଏଣୁ ବିନୀତ ଅନୁରୋଧ ଆପଣ ଏହି ଜନସ୍ୱାର୍ଥ ମାମଲାଟିକୁ ସଦୟ ବିଚାରକୁ ନେଇ ଘଟଣାର ସତ୍ୟାତ୍ୟ ନିର୍ଣ୍ଣୟପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇତି ଆପଣଙ୍କର ବିଶ୍ୱସ୍ତ ଜୟପୁର କୋରାପୁଟ ତାରିଖ। ପିଲାମାନେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।